ରାଜ୍ୟବାସୀ ଗୋଟେ ପୋଲିସର ବିଧି ବ୍ୟବସ୍ଥା ଉପରୁ ଗୋଟେ ଆସ୍ଥା ଓ ଭରସା ତୁଟି ଆସିଲାଣି। ପୂର୍ବରୁ ଦେଖିଥିଲେ ଯେଉଁଭଳିଆ ଭାବରେ ଏସଆଇଟିର ମୁଖ୍ୟ ଯେଉଁ କାହାଣୀ ରଚିଥିଲେ ସେ ପ୍ରଥମ ସେହି କାହାଣୀର ରଚନା ଭିତରେ ସେ ନିଜେ ଫସି ଯାଇଛନ୍ତି। ଯଦି ନିରପେକ୍ଷ ତଦନ୍ତ ହୁଏ ତାହେଲେ ନିଶ୍ଚିତ ଭାବରେ ପ୍ରଥମ ଦୋଷୀ ହେଉଛନ୍ତି ଅରୁଣ ବୋଥ୍ରା। କାହିଁକିନା ଯେଉଁ ଅରୁଣ ବୋଥ୍ରା ଯେଉଁ କାଣ୍ଡ ଭିଆଇଲେ ଯେଉଁ ଘଟଣାକୁ ସିଏ ରୂପ ଦେଲେ ଏବଂ ଜଣେ ନାବାଳିକାକୁ ଯେଉଁଭଳି ଭାବରେ ସାବାଳିକାର ରୂପ ଦେଇ ଯେଉଁ ଢଙ୍ଗରେ ଦେଲେ ଆଉ ନୟାଗଡ଼ର କୋର୍ଟ ଯେତେବେଳେ ତାକୁ ପ୍ରମାଣିତ କରିଦେଲା ବର୍ତ୍ତମାନ ଗୋଟେ ଶକ୍ତ ଜାବଡ଼ା ଲାଗିଛି ଅରୁଣ ବୋଥ୍ରାଙ୍କ ଗାଲରେ। ଇଏ ଗୋଟେ କଥା ହେଉଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ସିମେଣ୍ଟ କଥା ଉଠିଥିଲା। ଇଏ ଏତେ ଦିନ ଧରିକି ଯେଉଁ ଲେଗିନ୍ସ ଯାଇ ପଡ଼ିଥିଲା ଏବଂ ସିମେଣ୍ଟ ବର୍ତ୍ତମାନ ପ୍ରମାଣିତ ହୋଇପାରୁନି ତାହେଲେ ନିଶ୍ଚିତ ଭାବରେ ସରୋଜ ସେଠୀ ଦୋଷୀ କି ନାହିଁ ଇଏ ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଯାଇଛି। ଏବଂ ଓଡ଼ିଶାବାସୀ ବୁଝିସାରିଛନ୍ତି ଯେ ଅରୁଣ ବୋଥ୍ରା ଯେଉଁ ଗପ ବା କାହାଣୀ ଯାହା ବି ରଚନା କରିଥିଲେ ଇଏ ହେଉଛି ଗୋଟେ ମିଛ କଥା। କାହା ରିମୋଟ କଣ୍ଟ୍ରୋଲରେ ଅରୁଣ ବୋଥ୍ରା କାମ କରୁଥିଲେ, କାହାକୁ ଖୁସି କରିବାକୁ ଯାଇ ଅରୁଣ ବୋଥ୍ରା ଏଭଳିଆ ଗପ ରଚନା କରିଥିଲେ ଆକୁ ଓଡ଼ିଶାବାସୀ ବୁଝିସାରିଛନ୍ତି। ଆଉ ଆକୁ ନେଇକି ଆମେ ଆଲୋଚନା ଓ ବିତର୍କ ଏଇଥିପାଇଁ ଜାରି କରିଛୁ ଯେ ଓଡ଼ିଶାର ଯେଉଁ ଗରିବର ବାପା ମାଆଟିଏ ଗୋଟେ 5 ବର୍ଷର ଝିଅକୁ ଆଜି ହରେଇକି ନ୍ୟାୟ ଅପେକ୍ଷାରେ ଅଛନ୍ତି। ଇଏ ସରକାରଙ୍କ ଠାରୁ କ'ଣ ନ୍ୟାୟ ଆଶା କରିବେ? ଭାରତୀୟ ଜନତା ପାର୍ଟି ମୂଳରୁ କହିଥିଲା ଯେ CBI ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କଲେ ହିଁ ଦୋଷୀ ସାମ୍ନାକୁ ଆସିବ। ଯେଉଁ ଯେଉଁମାନଙ୍କର ଅଭିଯୁକ୍ତଙ୍କର ନାଁ ଆସିଥିଲା ସିଏ ତ ଆଜି ପର୍ଯ୍ୟନ୍ତ ଆସିପାରିଲେନି, କିନ୍ତୁ କାଠଗଡ଼ା ଭିତରକୁ ଅରୁଣ ବୋଥ୍ରା ନିଶ୍ଚିତ ଭାବରେ ଆସିପାରିବେ। ଇଏ କଥା ଯେଉଁ ପୋସ୍କୋ କୋର୍ଟରେ ଯେଉଁ ପ୍ରମାଣିତ ହୋଇସାରିଛି ଯେ ସରୋଜ ସେଠୀ ନାବାଳକ, ସେ ସାବାଳକ ନୁହନ୍ତି, ଅରୁଣ ବୋଥ୍ରାଙ୍କୁ ଆଇନ ଜଣା ଅଛି। ଏହାର ଅର୍ଥ ଅରୁଣ ବୋଥ୍ରାଙ୍କୁ ଆଇନ ଜାଣିଥିଲେ ଯେ ଅରୁଣ ବୋଥ୍ରା କେଉଁ ଭଳିଆ ଭାବରେ ଗପ ରଚନା କରିଥିଲେ ଯେ ସେଥିରେ ସେ ଫସିବେ ନାହିଁ ଏବଂ ବଢ଼ିଆ ଢଙ୍ଗରେ ସେ ବାହାରିଯିବେ। କିନ୍ତୁ ଯେତେବେଳେ ପୋସ୍କୋ କୋର୍ଟ ଅର୍ଡ଼ର ଦେଇଦେଲା ଏବଂ ରାଜ୍ୟବାସୀ ମୂଳରୁ କହୁଥିଲେ ଇଏ ଗୋଟିଏ ଷଡ଼ଯନ୍ତ୍ରର ଶିକାର ହୋଇଛି, ଇଏ କାହାଣୀ ରଚନା କରିଛନ୍ତି, ତାଳମେଳ ହେଉନଥିଲା।